ସମ୍ବଲପୁରର ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅନନ୍ୟା ଦାସ ମ୍ୟାଡ଼ାମ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଅର୍ଗସକୁ ସ୍ୱାଗତ କରିବି। ମ୍ୟାଡ଼ାମ ଆଜି ଜଏନ୍ କରିଛନ୍ତି, ଆପଣ କ'ଣ କହିବେ ସମ୍ବଲପୁର ପାଇଁ, କ'ଣ କ'ଣ ଆପଣ ଭାବିକି ଆସିଛନ୍ତି? ନିଶ୍ଚୟ, ସମ୍ବଲପୁର ଜିଲ୍ଲା ଆମର ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିଲ୍ଲା ଅଛି। ଆଉ ଏଇଠି ବହୁତ ଗୁଡ଼ା ପ୍ରୋଜେକ୍ଟସ୍ ଅଛି ଯେଉଁଗୁଡ଼ା ଚାଲିଛି, ପ୍ଲସ୍ ନୂଆ ପ୍ରୋଜେକ୍ଟସ୍ ବି ଆମେ ଲୋକଙ୍କର ରିକ୍ୱାୟାରମେଣ୍ଟ ହିସାବରେ ଟେକ୍ଅପ୍ କରିବୁ। ନିଶ୍ଚୟ, ଆଜି ମେନ୍ଲି ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କ ସାଥେ ମୁଁ ଭେଟିଲି ଏବଂ ଦୁଇଟା ଯେଉଁଟା ଆମର ମେନ୍ ଜିନିଷ ରହିଲା, ସାମଲାଇ ପ୍ରୋଜେକ୍ଟ ରହିଲା ଏବଂ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ୱାର୍କ ରହିଲା, ପ୍ରୋକ୍ୟୁରମେଣ୍ଟ ରହିଲା, ତା'ର ବୁଝାବୁଝି ଆମେ କଲୁ। ତ ଆମର ଆଶା ହେଉଛି ଯେ ସମସ୍ତ ସମ୍ବଲପୁରୀମାନଙ୍କୁ ଆମର ସହଯୋଗରେ ଏବଂ ସବୁ ଆମ ଅଫିସର୍ସମାନଙ୍କର ଷ୍ଟାଫ୍ର ସହଯୋଗରେ ଆମେ ଜିଲ୍ଲାକୁ ଆଉ ଆଗରେ ବଢ଼ାଇକି ନେଇଯିବୁ। ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ା ହେଉଛି ସେଗୁଡ଼ାକୁ ସମୟବଦ୍ଧ ରୀତି ଆମେ ସାରିବୁ, ତ ସେହିସବୁର ଚେଷ୍ଟା ରହିବ। ନିହାତି ଭାବରେ ମ୍ୟାଡ଼ାମ, ଆଜି ଆପଣ ନୂଆ ଜଏନ୍ କଲେ, ସମ୍ବଲପୁରରୁ ଅନେକ ଶୁଭେଚ୍ଛୁଙ୍କର ମଧ୍ୟ ସୁଅ ଛୁଟୁଛି। ଆଉ ସମ୍ବଲପୁରରେ ଲୋକଙ୍କ ସାଙ୍ଗରେ ଆପଣ ନିଶ୍ଚିତ ଭାବରେ ମିଶିଲେଣି ମଧ୍ୟ, କେମିତି ଲାଗୁଛି? ନିଶ୍ଚୟ ବହୁତ ଭଲ ଲାଗୁଛି, ଆଉ ଲୋକମାନେ ବି ବହୁତ ଭଲ ଅଛନ୍ତି, ବହୁତ ଭଲରେ। ମୋର ଆଶା ହେଉଛି ଯେ ବହୁତ ଭଲରେ ଆମେ ଚଲାଇବୁ ଆଉ ଭଲରେ ଆଗକୁ ବଢ଼ିବୁ। ନିହାତି ଭାବରେ ସମ୍ବଲପୁରର ଯେଉଁ ନୂତନ ଜିଲ୍ଲାପାଳ ଭାବରେ ଜଏନ୍ କରିଛନ୍ତି ଅନନ୍ୟା ଦାସ ମ୍ୟାଡ଼ାମ, ତାଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ସେ ସମ୍ବଲପୁର ପାଇଁ ଆଗକୁ ନିହାତି ଭାବରେ ଉନ୍ନତିମୂଳକ କାମ କରିବେ। ଏବଂ ଯେହେତୁ ସେ ନୂଆ ଭାବରେ ଜଏନ୍ କରିଛନ୍ତି, ସମ୍ବଲପୁର ଯେଉଁ ସାଧାରଣ ଜନସାଧାରଣ ରହିଛନ୍ତି ଏବଂ ଯେଉଁ ବିଭିନ୍ନ ମହଲରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁଭାଷ ବାରିକ, ଅର୍ଗସ ନ୍ୟୁଜ୍।